ଦେଖନ୍ତୁ ଆଜି ଏଠି କୃଷକ ସଂଗଠନ ଏବଂ ଓକିଲ ସଂଘ ତରଫରୁ ଗୋଟେ ଲମ୍ବା ସମୟ ଧରିକିରି ଆନ୍ଦୋଳନ ଚାଲିଛି। ଆମର 40 ବର୍ଷର ତଳର ଦାବି ଥିଲା ଯେ ପଦମପୁର ସବ୍ ଡିଭିଜନ୍ ଗୋଟେ ଜିଲ୍ଲା ହେବା କଥା, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜିଲ୍ଲା କଲେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଚାଷୀମାନଙ୍କର ଯେଉଁ ପ୍ରସଙ୍ଗ ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇବା କଥା, ଓଡ଼ିଶା ସରକାର ଯେଉଁ ନାଟକବାଜି କରୁଛି, ତମାସା କରୁଛି। HDFC କମ୍ପାନୀ ସହ ଏଗ୍ରିମେଣ୍ଟ କଲା ଓଡ଼ିଶା ସରକାର, ଏଗ୍ରିମେଣ୍ଟ କଲା ପରେ ତାକୁ ଚିଠି ଲେଖିଲା ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଦିଆଗଲା ନାହିଁ, ତାଙ୍କ ସେକ୍ରେଟେରୀ ସମବାୟ ବିଭାଗର ଚିଠି ଲେଖିଲେ ଯେ ଯଦି ଟଙ୍କା ତୁମେ ଚାଷୀଙ୍କୁ ନଦେବ ତାହେଲେ ତୁମକୁ ଆମେ ଜରିମାନା କରିବୁ, ବ୍ଲାକ୍ଲିଷ୍ଟେଡ଼ କରିବୁ। ଏଇଟା 31 ତାରିଖରେ ଚିଠି ହୋଇଥିଲା, ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ଓଡ଼ିଶା ସରକାରର ବେଖାତିର ମନୋଭାବ ଯୋଗୁଁ ଏବଂ କମ୍ପାନୀ ସହ ସଲାସୁତରା କରୁଥିବା କାରଣରୁ କେନ୍ଦ୍ର ସରକାର ତାଗିଦ କରିଛି। ମାନ୍ୟବର ସାଂସଦ ସୁରେଶ ପୂଜାରୀ ପ୍ରସଙ୍ଗ ଉଠାଇଛନ୍ତି, ମାନ୍ୟବର ବିଧାୟକ ନାଉରୀ ନାୟକ ସମସ୍ତେ ଯାଇକରି କୃଷିମନ୍ତ୍ରୀ ସହ ଭେଟିଥିଲେ ଏବଂ କୃଷିମନ୍ତ୍ରୀ ଚିଠି କଲାଣି ଯେ ତୁମେ ତୁରନ୍ତ ପଇସା, କୃଷି ବିଭାଗ ଚିଠି କରିଛି ତୁରନ୍ତ ପଇସା ଦିଅ। ଏଇଠି ସେ ଚିଠି ଆସିକରି ପେଣ୍ଡିଂ ଅଛି, ଓଡ଼ିଶା ସରକାର ନାଟକବାଜି କରୁଛି। ଏବଂ ଯେତେବେଳେ ଆଜି ଆମେ ତାଙ୍କର ଆନ୍ଦୋଳନକୁ କୃଷକ ସଂଗଠନର ଆନ୍ଦୋଳନ ଯଥାର୍ଥ ଆନ୍ଦୋଳନ, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ ପାଇବା କଥା, ଇମ୍ପୁଟ ସବସିଡ଼ି ବନ୍ୟା ହେଲେ ଖାଲି କଟକପୁରୀ ବାଲେଶ୍ୱର ଅଞ୍ଚଳକୁ ନବୀନ ବାବୁ ପଇସା ଟ୍ରେଜେରି ଖୋଲିଦେବେ, ଆମ ଅଞ୍ଚଳ ମରୁଡ଼ି ପଡ଼ିଲା କାହିଁକି ଇମ୍ପୁଟ ସବସିଡ଼ି ଦେବେନି, କାହିଁକି ମରୁଡ଼ି ଘୋଷଣା କରିବେନି, ସେ କଥା ସେ ଡିମାଣ୍ଡ ବି ଯଥାର୍ଥ ଡିମାଣ୍ଡ। ସେଥିପାଇଁ ଯେତେବେଳେ କୃଷକ ସଂଗଠନର ଲୋକେ ଆସିକି ଆମକୁ ଅନୁରୋଧ କଲେ, ହାତ ଯୋଡ଼ିକି କହିଲେ ଯେ ଆଜ୍ଞା ଆପଣମାନେ କରନ୍ତୁ ନୋମିନେସନ୍ ଫେଲ୍, ଆମେ ଅନୁରୋଧ କରୁଛୁ, ଆମେ ତାଙ୍କ ପ୍ରତି ଆମେ ତାଙ୍କ ଆନ୍ଦୋଳନ ପ୍ରତି ଆମେ ଅଛୁ, ତାଙ୍କ ସାଥିରେ ଅଛୁ, ସେ ଆନ୍ଦୋଳନ ସାଥିରେ ଆମେ ଯୋଡ଼ିକି ଅଛୁ ଏବଂ ଆମେ ଚାହୁଁଛୁ କୃଷକମାନେ କିଭଳି ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇବେ, ଇମ୍ପୁଟ ସବସିଡ଼ି ପାଇବେ ଆମେ ଚାହୁଁଛୁ। ଏବଂ ଆମେ ଯେତେବେଳେ ତାଙ୍କର ଅନୁରୋଧ କଲେ ସେମାନେ ତାଙ୍କୁ ଆମେ ସମ୍ମାନ ଦେଲୁ, ଆଜି ସମ୍ମାନ ଦେଇକି ଆମେ କହିଲୁ ଠିକ୍ ଅଛି ଯଦି ଆମେ ନାମାଙ୍କନ ପତ୍ର ଆଜି ଦାଖଲ କରିବୁ ନାହିଁ, କିନ୍ତୁ ସର୍ତ୍ତ ହେଉଛି କିଏ ଜଣେ ବି କରିବା କଥା ନୁହଁ, ଯଦି କିଏ ଜଣେ ଇଣ୍ଡିପେଣ୍ଡେଣ୍ଟ ବାଲା ବି କାଲି କରିଦେଲା ତାହେଲେ ସେ ୱାନ୍ ସାଇଡ଼େଡ଼ ଜିତିବ, ଆଉ କିଏ ଜଣେ ବିଜେଡ଼ି ବାଲା ଅନ୍ୟମାନେ ବି କରିବେ। ଆମେ ତାଙ୍କୁ ସମ୍ମାନ ଦେଇକି ଆଜି ନାମାଙ୍କନ ପତ୍ର ଦାଖଲ କଲୁ, ଗୋଟେ କୃଷକ ସଂଗଠନର ଆନ୍ଦୋଳନ ସହ ଆମେ ଅଛୁ, କୃଷକମାନଙ୍କ ସହ ଅଛୁ ଏବଂ କୃଷକମାନଙ୍କୁ ସମ୍ମାନ ଦେବାକୁ ଯାଇକି ଭାରତୀୟ ଜନତା ପାର୍ଟି ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାର ଥିଲା ଆଜି ଆମେ ତାକୁ ସ୍ଥଗିତ ରଖିଛୁ। ତ ଆଗାମୀ ଦିନ ଯଦି କିଏ ଦାଖଲ କରନ୍ତି ଆପଣ ଦାଖଲ କରିବେ? ଦେଖନ୍ତୁ ନିଶ୍ଚିତ ରୂପେ ଆମର ତ ପ୍ରାର୍ଥୀପତ୍ର ନାମ ଘୋଷଣା ହୋଇଗଲାଣି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ୍ ପାର୍ଟି ଏବଂ ଇଲେକ୍ସନ୍ ପ୍ରୋସେସ୍ ଚାଲିବ।